ଭାଗ୍ୟରେ ଥିଲେ ବର୍ଷରେ ଥରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭେଣୀକୁ ଡ୍ରାଇଭର କରିଦେଇ ମୁଁ ଏବଂ ମୋ ମା, ଗୁଲୁ, ବାପା ଯାଉଛି ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ। ତ ରାସ୍ତା ବି ବହୁତ ଭିଡ଼ ଥିଲା। କିଛି ଲୋକ ମା ହିଙ୍ଗୁଳାଙ୍କୁ ଦର୍ଶନ କରି ଆସୁଥିଲେ ଏବଂ ଆମେ ଯାଉଥିଲି। ମୋ ଭଣଜା ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଅଗ୍ନିକୁଣ୍ଡରେ କଦଳୀ କାନ୍ଧି ଦେବା ପାଇଁ ରାସ୍ତା ସାରା କଦଳୀ, ନଡ଼ିଆ ସବୁ ଦୋକାନ ସବୁ ବସିଥିଲା। ବହୁତ ଭିଡ଼ ସହ କୁଣ୍ଡରେ ଦେଖିପାରୁଥିବେ କଦଳୀ କାନ୍ଧି ଶ୍ରଦ୍ଧାଳୁମାନେ ଦେଇଛନ୍ତି। ଆମେ ବି ଦେଇ ସାରି ବାହାରି ଗଲୁ। ମୁଁ ଏବଂ ମୋ ଭଣଜାକୁ ଧରି ନେଇଯାଉଛି। ଗୋଟେ ଛୋଟ ପିଲା ତା ଅଜାର କାନ୍ଧରେ ବସିକି ଏପଟେ ସେପଟେ ଦେଖୁଛି। ଆମେ ବି ଆଗେଇ ଚାଲିଲୁ ମନ୍ଦିର ଭିତରକୁ ଯିବା ପାଇଁ। ତ ଲାଇନ ବି ବହୁତ ଲମ୍ବା ଥିଲା। ଆମେ ବି ଚାଲିଲୁ ମନ୍ଦିର ଭିତରକୁ। ବହୁତ ଭିଡ଼ ଥିବା ମଧ୍ୟ ମନ୍ଦିର ଭିତରକୁ ପହଞ୍ଚିଗଲୁ। ମନ୍ଦିର ଭିତରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଅନ୍ୟ ପାର୍ଶ୍ୱରେ ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଥିଲେ। ଦର୍ଶନ ସାରି ଏବେ ଆମେ ଆଗେଇଲୁ ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ। ଭିଡ଼ ବି ବହୁତ ଥିଲା। ଲାଇନ ଧୀରେ ଧୀରେ ଆଗଉଥାଏ। ମାଙ୍କ ମନ୍ଦିର ଭିତରେ ଫଟୋ ଏବଂ ଭିଡିଓ ଉଠେଇବା ମନା। ଦର୍ଶନ ସାରି ଆମେ ବାହାରିଲା ପରେ କିଛି ଏମିତିକା ଦେଖିବାକୁ ମିଳିଥିଲା। ମନ୍ଦିରକୁ ସୁନ୍ଦର ଭାବରେ ସଜାଇଛନ୍ତି। ସମୟ ଯେତେ ଗଡି ଗଡି ଚାଲିଛି, ଭିଡ଼ ବି ସେତେ ବଢି ବଢି ଚାଲିଛି। ପ୍ରଶାସନ ପକ୍ଷରୁ ବି ବହୁତ କିଛି ସୁବିଧା କରାଯାଇଥିଲା। ଭକ୍ତମାନେ ନିଜ ନିଜ ମନସ୍କାମନା ମାଙ୍କୁ ଜଣାଇବା ପାଇଁ ଆସିଛନ୍ତି ଏବଂ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ସେମାନେ ତାଙ୍କର ଭେଟ ଦେବା ପାଇଁ ଆସିଛନ୍ତି। ମାର ଦର୍ଶନ ପାଇଁ ଭକ୍ତମାନଙ୍କର ଧାଡ଼ି ବଢ଼ିବାରେ ଲାଗିଥାଏ। ଆମ୍ଭେ ମାର ଦର୍ଶନ ସାରି ଏବେ ରିଟର୍ନ କରିବାରେ ଲାଗିଛୁ। ସାଇଡରେ କିଛି ଦୋକାନ ବି ଲାଗିଥାଏ। ଗରମ ବି ବହୁତ ଥାଏ। ଟିକେ ଆଖୁ ରସ ପିଇ ଦେଇ ଭଣଜାକୁ ପିଇ ଦେଇ ଚାଲିଲୁ ଆଗକୁ। ମାଛ ଧରିବା ପାଇଁ ଜାଲ, ଖାଇବା ଦୋକାନ, ଛୁଆମାନଙ୍କ ଖେଳନା, ବେଲୁନ, ଷ୍ଟେସନାରୀ ଦୋକାନ ସବୁ ଲାଗିଥାଏ। ମୋ ଫେଭରେଟ ମଲେଇ ଖାଇ ଖାଇ ଚାଲିଲୁ ଏବଂ ମୋ ଭଣଜା ବି ଖାଇ ଖାଇ ଚାଲିଥାଏ। ଛୋଟ ମୁହଁରେ ମୋ ଭଣଜା ଟିକେ ଟିକେ ଖାଇ ଚାଲିଥାଏ। ମା ହିଙ୍ଗୁଳାଙ୍କ ଡାକରେ ଭକ୍ତମାନେ ମାଙ୍କ ମନ୍ଦିର ଆଡକୁ ଚାଲିଥାନ୍ତି। ଭିଡ଼ ବି ବଢିବାରେ ଲାଗିଥାଏ। ଆମେ ତ ବାହାରି ଗଲୁ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।